ଆଜିର ସ୍ପେସିଆଲ ପଖାଳ ସହିତ ଦେଖନ୍ତୁ କେତେ ସାରା ଆଇଟମ। ଇଏ ହଉଛି ଟମାଟୋ ଆଉ ଯୋଉ କଣ ଭଜା ବାଇଗଣର ଭଜା, ତାକୁ ଦଳା ହବ ରସୁଣ ପିଆଜ ଲଙ୍କା ଦେଇକିନା। ତାପରେ ଏଠି ଅଛି ବାଇଗଣ ଫାଳି ଭଜା, କଲରା ଆଳୁ ଭଜା, ଦେନ୍ ଜହ୍ନି ଗୋଟା ଭଜା। ତାପରେ ଏଠି ଅଛି କିଛି ଛୋଟ ଛୋଟ ଚୁନ ଚୁନ କରିକିନା ଭେଣ୍ଡି ଭଜା। ଆଉ ଏଟା ପିଆଜଟାକୁ ଦଳା ହବ ଟିକେ ଲେମ୍ବୁ ସହିତ। ଆଉ ଏଠି ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଚାର ଆଉ ହଉଛି ରସୁଣ ଦଳା। ୱାଓ ଟେଷ୍ଟି। ଏଇଟା ଷ୍ଟାର୍ଟ ହେଇଯାଇଛି ଦଳା ଦଳି। ୱାଓ କି ସ୍ମେଲ ଆସୁଛି ରେ ବାବା, ଜମି ଯିବ ଆଜି। ଓ ଷ୍ଟାର୍ଟ। वाह I know.